ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ସିଟି, ରେଗୁଲାର ସିଟି ଆଉ ବିଇଡ଼ି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। Finally junior teacher recruitment ସ୍କିମାଟିକ୍ର notification OSEPA ସାଇଟ୍ରେ ଆସିଯାଇଛି। ଆପଣ ଦେଖିପାରିବେ। ଏବେ ଏବେ ଶୋ କରୁନି ତ, ଟିକେ ସର୍ଭର ପ୍ରୋବ୍ଲେମ୍ ଅଛି। ଆଉ ଟିକେ ପରେ ଆପଣ ଦେଖିପାରିବେ। ତ ଫାଇନାଲି ଖାଲି ରହିଲା, ଅପେକ୍ଷା ରହିଲା ଆପ୍ଲାଏ କେବେଠୁ ହେଉଛି। ସେଇଟା ତ ଆପ୍ଲାଏ ହେବ, ସେଇଟା ଯେତେବେଳେ ବାହାରିବ ଆପ୍ଲାଏ ପାଇଁ, ସେତେବେଳେ ଆମେ ଆପ୍ଲାଏ କରିବା। ଦେନ୍ ଆଉ ଟିକେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ଯେଉଁ ଜେଟିସିର ରିକ୍ରୁଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା, ସେ ଗାଇଡ଼ଲାଇନ୍ରେ କିଛି ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାରେ ହିଁ କରାଯାଇଛି। ତାକୁ କିଛି ପରିବର୍ତ୍ତନ କରାଯାଇ ନାହିଁ ଆମର। ସେଥିପାଇଁ ପୂର୍ବେ ପୂର୍ବେ ଆପଣ ଜାଣିଥିବେ, ଯେଉଁମାନେ 2016ରେ ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ବହୁତ ମେଧାବୀ ଅଧିକ ପରସେଣ୍ଟେଜ୍ ରଖିକି ମଧ୍ୟ ପିଲା ପାଇନଥିଲେ ଆଉ କମ୍ କମ୍ ମାର୍କ ରଖିଲେ ମଧ୍ୟ ପିଲା ପାଇଥିଲେ। ତ ଗୋଟେ ଲଟେରୀ ସିଷ୍ଟମ୍ ଟାଇପ୍ର ହେଇଥିଲା। ତ 7 ବର୍ଷ ବ୍ୟବଧାନ ପରେ ଯେତେବେଳେ ରିକ୍ରୁଟମେଣ୍ଟ ବାହାରୁଛି, ଜେଟିସିର ରିକ୍ରୁଟମେଣ୍ଟ ବାହାରୁଛି, ତ ଷ୍ଟେଟ୍ ସିଲେକ୍ସନ୍ ହେଉ, ଯାହାକି ସମସ୍ତେ ଆମେ ପାଇପାରିବା, ଯେଉଁମାନେ ପାଠ ପଢ଼ିଥିବେ ସେମାନେ ପାଇପାରିବା। ତେଣୁ ଆପଣମାନେ ସମସ୍ତେ ସୋମବାର ଦିନ ଠିକ୍ 8ଟା ବେଳେ ଆସି ଓସେପା ଅଫିସ୍ ନିକଟରେ ପହଞ୍ଚନ୍ତୁ। ଆମେ ଗ୍ରିଭାନ୍ସ ରଖିବା, ସରକାରଙ୍କୁ ଅନୁରୋଧ କରିବା। ତେଣୁ ଆମେ କୌଣସି ରାଲି କରୁନେ କି କୌଣସି ବିରୋଧ କରୁନେ। ଆମେ ଏତିକି ତାଙ୍କୁ ଅନୁରୋଧ କରିବା କି ଆମର ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ନ ହେଇକି ଷ୍ଟେଟ୍ କାଉନସିଲିଂ ହିସାବରେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଉ। ଆଉ ପୂର୍ବେ ଆପଣ ଜାଣିଥିବେ, ଆମେ ଯେତେବେଳେ ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ବା ବିଇଡ଼ି ଏଣ୍ଟ୍ରାନ୍ସ ଦେଲେ, ଆମେ ଜାଣିଥିବା ସେଇଟା ରାଜ୍ୟସ୍ତରୀୟ ହେଇଥିଲା। ତ ଏଇଟା କାହିଁ ରାଜ୍ୟସ୍ତରୀୟ ହେଇପାରିବ ନାହିଁ? ତେଣୁ ଆମେ ଏଇଟା ସରକାରଙ୍କୁ ଅନୁରୋଧ ରଖିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ବିବିଏସ୍ଆର୍ ଓସେପା ଯେଉଁ ୟୁନିଟ୍ 9 ଓସେପା ଅଫିସ୍। ତେଣୁ ସମସ୍ତେ ଆମେ ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡ଼ି ଆଶାୟୀ ଶିକ୍ଷକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ। କାରଣ ଆପଣ ଏଠି ଆପଣ ନିଜ ପାଇଁ ଆସୁଛନ୍ତି। କାରଣ ଏଇ ଗୋଟିଏ ପରିବର୍ତ୍ତନ ହେଇଗଲେ, ତେଣୁ ଆମେ ଭାବିବା ଯେ ନିହାତି ଭାବରେ ପ୍ରାୟ ପ୍ରାୟ ପିଲା, ଆମର ଯେତିକି ରେଗୁଲାର ସିଟି ଆଉ ବିଇଡ଼ି ଶିକ୍ଷକ ଆଶାୟୀମାନେ ଅଛନ୍ତି, କେହି ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେବେନି। ଯଦି ଆମର ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଅନୁସାରେ ହୁଏ, ବହୁତ ପିଲା ଏଥିରେ ନିଯୁକ୍ତିରୁ ବଞ୍ଚିତ ରହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ। ସୋମବାର ଦିନ, 28 ତାରିଖ ଦିନ ଆପଣ ସମସ୍ତେ ଆସନ୍ତୁ। ତେଣୁ ଏଇଟା ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସେଇଦିନ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କେହି ନିଯୁକ୍ତି ପ୍ରକ୍ରିୟା ଯେମିତି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଓସେପା ଆମେ ଆସିବା ଆଉ ଆମର ଗ୍ରିଭାନ୍ସ ରଖିବା। ଆଶା କରେ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ତେଣୁ ସେଥିପାଇଁ ମୁଁ ଏଇ ଭିଡ଼ିଓଟି କଲି। ଆଉ ଜୁନିୟର ଟିଚର୍ ତ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଗଲା, ସେ ତ ଆପ୍ଲାଏ ହେବ। ସେ ଆପ୍ଲାଏ କଥା ଛାଡ଼ନ୍ତୁ। ଆପ୍ଲାଏ ତ ଯେତେବେଳେ ହେବ ଆମେ ଆପ୍ଲାଏ କରିବା। କିନ୍ତୁ ଆମର ମୁଖ୍ୟ ଯେଉଁଟା, ଆମର ଯଦି ଷ୍ଟେଟ୍ ସିଲେକ୍ସନ୍ ହେଇଯାଇଥାନ୍ତା, ତ ଆମେ ଓସେପା ଅଫିସ୍ ଯିବାକୁ ପଡ଼ିନଥାନ୍ତା। ତେଣୁ ଓଇଷ୍ଟା ତାର ବି ପ୍ରୟାସ ଜାରି ରଖିଛି। ଆଉ ଓଇଷ୍ଟାକୁ ଯେଉଁମାନେ ଆର୍ଥିକ ସହାୟତା ବା ଫିଜିକାଲି ସହାୟତା କରିଛନ୍ତି, ଯାହା ବି କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଓଇଷ୍ଟାର ସମସ୍ତ ଲିଡ଼ରମାନଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ଆମର ଗୋଟେ ମାନେ ବହୁ ଦିନର ଖବର ପ୍ରଚାର ହେଉଥିଲା ଆଉ ଜେଟିସି ରିକ୍ରୁଟମେଣ୍ଟ ଆସିବ ନାହିଁ। କିଛି ବି କହୁଥିଲେ ଯେ କୌଣସି ଫାଇଲ୍ ହେଇନି, ଏପର୍ଯ୍ୟନ୍ତ କୌଣସି ଫାଇଲ୍ ହେଇନି। ଜେଟିସି ରିକ୍ରୁଟମେଣ୍ଟର ଏପର୍ଯ୍ୟନ୍ତ କୌଣସି ଫାଇଲ୍ ହେଇନି। ଯେଉଁ 15 ଦିନ ତଳେ ଗୋଟେ ମୁଁ ଶୁଣିଛି, ଗୋଟେ ଅଡ଼ିଓ ଶୁଣିଛି, ସେଥିରେ କହୁଥିଲେ ଯେ ରିକ୍ରୁଟମେଣ୍ଟର କିଛି ଫାଇଲ୍ ହେଇନି। ତ ଫାଇନାଲି ଓଇଷ୍ଟା ତାର ପ୍ରୟାସ ଜାରି ରଖି ରିକ୍ରୁଟମେଣ୍ଟରେ ଆମେ ଗୋଟେ ହୋପ୍ ପାଇପାରିଛେ ଏବଂ ଫାଇନାଲି ଆଜି ରିକ୍ରୁଟମେଣ୍ଟର ଆସିଯାଇଛି ଓସେପା ସାଇଟ୍ରେ। ଆପଣ ଟିକେ ସମୟ ପରେ ଆପଣ, ଏ ସର୍ଭର ପ୍ରୋବ୍ଲେମ୍ ଅଛି, ତେଣୁ ଆପଣମାନେ ଓସେପା ସାଇଟ୍ରେ ଯାଇକି ଭିଜିଟ୍ କରି ଦେଖିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତ ରେଗୁଲାର ସିଟି, ବିଇଡ଼ି ଶିକ୍ଷକ ଆଶାୟୀମାନଙ୍କୁ ଅନୁରୋଧ। ଆପଣମାନେ ଆପଣମାନଙ୍କ ପାଇଁ ହିଁ ଆସୁଛନ୍ତି 28 ତାରିଖ ଦିନ ସକାଳ 8ଟା, ଓସେପା ଅଫିସ୍। ସମସ୍ତଙ୍କୁ ଅନୁରୋଧ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ଚ୍ୟାନେଲଟିକୁ, ଆପଣମାନେ ଏହି ଚ୍ୟାନେଲରେ ଅଥେଣ୍ଟିକ୍ ନ୍ୟୁଜ୍ ଆପଣ ପାଇପାରିବେ ଆଉ ଜେଟି ପ୍ରିପାରେସନ୍ ପାଇଁ କିଛି ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ ଆଉ ଅନ୍ୟ ସାରା ରିକ୍ରୁଟମେଣ୍ଟ ଉପରେ ଇନଫର୍ମେସନ୍ ପାଇପାରିବେ। କାରଣ ଏହି ଚ୍ୟାନେଲ୍ ସେଇଥିପାଇଁ ଖୋଲାଯାଇଛି ଯେ କୌଣସି ଜେଟି ଆଶାୟୀ ଏଇ ଇନଫର୍ମେସନ୍ରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ତେଣୁ ଆପଣମାନେ, ମୁଁ ବି ଯାଉଛି ବା ମୁଁ ବି ଆସୁଛି, ଓସେପା ଅଫିସ୍ ଆସୁଛି ସେଇଦିନ, ଆପଣ ବି ଆସନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।